हाय फ्रेंड्स ମୁଁ ଆପଣଙ୍କୁ କେମିତି ଲାଗୁଛି ଭାବୁଛି ଭଲ ଲାଗୁଥିବି। ଚାଲନ୍ତୁ ଦେଖାଉଛି ହଜବେଣ୍ଡ କ'ଣ କରୁଛନ୍ତି। ସିଏ ଅଲମୋଷ୍ଟ ରେଡ଼ି ହେଇଗଲେଣି। ଆମେ ଯିବୁ ଗୋଟେ ସୁନ୍ଦର ଜାଗାକୁ। ଧରିଲୁ ଅଟୋ ଆଉ ଚାଲିଲୁ ଆମ ଡେଷ୍ଟିନେସନ୍ ପ୍ଲେସ୍କୁ। ଇଏ ହେଉଛି ଦିଲ୍ଲୀର ଲୋଧି ରୋଡ଼, ଯେଉଁଠି ସାଇବାବାଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ତେଣୁ ଆମେ ଦେଖିଲୁ ଗୋଲାପ ଫୁଲ, ଆଉ ଇଚ୍ଛା ହେଲା ବାବାଙ୍କ ପାଇଁ ଗୋଲାପ ଫୁଲ ନେବା ପାଇଁ। ତେଣୁ ଆମେ କିଣିଲୁ 2ଟି ଗୋଲାପ ଫୁଲ। ତାର ଦାମ୍ ଥିଲା 60 ଟଙ୍କା। ଏହାପରେ ଆମେ ମନ୍ଦିର ପାଖରେ ଦେଖିଲୁ ବହୁତ ଭିଡ଼, ଆଉ ଏପଟେ ଆଳତି ବି ସରିଯାଇଥିଲା। ତେଣୁ ଆମେ ବର୍ତ୍ତମାନ ଆଳତି ନେଇ ମନ୍ଦିରରେ ପ୍ରବେଶ କଲୁ। ଦେଖିଲୁ ଶ୍ରଦ୍ଧାଳୁମାନଙ୍କର ଗୋଟେ ବଡ଼ ଲମ୍ବା ଲାଇନ୍ ଲାଗିଥିଲା। ତେଣୁ ଆମେ ଲାଇନ୍ରେ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିଲୁ ଆଉ ବାବାଙ୍କୁ ଦର୍ଶନ କଲୁ। ଏହାପରେ ଏଠି କିଛି ସମୟ ବସିଲୁ ଏବଂ ବାହାରକୁ ଆସିଲୁ ହେରି। ବାହାରେ ଆମକୁ ମିଳିଲା ପ୍ରସାଦ, ଯେଉଁଥିରେ ଥିଲା ପୁରୀ ଆଉ ତରକାରୀ। ତେଣୁ ଦେଖିଲୁ ଆଖପାଖରେ ସମସ୍ତେ ମଧ୍ୟ ପ୍ରସାଦର ଆନନ୍ଦ ନେଉଛନ୍ତି। ତେଣୁ ମୁଁ ମଧ୍ୟ ପ୍ରସାଦକୁ ସେବନ କଲି ଆଉ ମୋ ହଜବେଣ୍ଡ ବି ଏନ୍ଜୟ କଲେ। ଏହାପରେ ଆମେ ବୁଲିଲୁ ସେଠାରେ ପାଖରେ ଥିବା କିଛି ଦୋକାନ। ଆମକୁ ବହୁତ ଭଲ ଲାଗିଲା। ଏହାପରେ ମନ ଶାନ୍ତ ହୋଇଗଲା। ଏହାପରେ ଆମେ ଭାବିଲୁ